ବର୍ତ୍ତମାନ ସେରାଲଗୁଡ଼ା ଗାଁରେ ବଢ଼ି ପାଣି ଲଘୁଚାପ ଜନିତ ବର୍ଷା ଯୋଗୁଁ ନଦୀରେ ବହୁତ କିଛି ପାଣି ବଢ଼ିଯାଇଛି ଓ ଆଖପାଖ ଅଞ୍ଚଳରେ ପୁରା ଜଳମଗ୍ନ ହୋଇଯାଇଛି। ଦେଖନ୍ତୁ ଏହି ଦୃଶ୍ୟ ପୋଖନାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ସରାଳଗୁଡ଼ା ଗ୍ରାମରେ, ଯେଉଁଟାକି ନାହିଁ ନଥିବା ଚାଷୀ କ୍ଷତି ହୋଇଛନ୍ତି। ତ ବଢ଼ି ପାଣି ବହୁତ କିଛି ବଢ଼ିଯାଇଛି। ଏଥିମଧ୍ୟରେ ଯେଉଁ 24 ଘଣ୍ଟା ବର୍ଷା ହେବା ଫଳରେ ବିଭିନ୍ନ ନାଳରୁ ବର୍ଷା ଜଳ ଭର୍ତ୍ତି ହୋଇ ଚାଷ ଜମିରେ ବର୍ତ୍ତମାନ ନଦୀଟି ନିଜର ପାଇଁ 24 ଘଣ୍ଟା ବର୍ଷା ହେବାର ସମ୍ଭାବନା ଅଛି ଓ ସେଥିପାଇଁ ଆହୁରି ଜଳ ବଢ଼ିପାରେ, ଯେଉଁଟାକି ଚାଷ ଜମିକୁ ନଷ୍ଟ କରିବ। ଏ ହେଉଛି ସରାଳଗୁଡ଼ାର, ଯେଉଁଟାକି ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ନଦୀରେ ପାଣି ବଢ଼ିବାର ସମ୍ଭାବନା ବହୁତ ଅଛି, ଯାହାଦ୍ୱାରା ଚାଷୀମାନେ ବହୁତ କ୍ଷୟକ୍ଷତି ହୋଇଛନ୍ତି।